ପ୍ରଣାମ ଓଡ଼ିଶା, ମୁଁ ସ୍ମିତା। ଆଜି ଆଉ ଏକ ନୂଆ କବିତା ନେଇ ଆପଣମାନଙ୍କ ପାଇଁ ଆସିଛି। କବିତାର ସଂଜ୍ଞା ହେଲା ଭଡ଼ାଘର। ତେବେ ଆସନ୍ତୁ ଶୁଣିବା। ମନେ ପଡ଼େ ଆଜି ସେ ଅସଜଡ଼ା ବସ୍ତି ଘର, ସ୍ମୃତି କରିଦିଅ ଆଜିର ଏ ଭଡ଼ାଘର। ଉଡ଼ି ଆସିଥାଏ ଛାଡ଼ି ସବୁ ଅଭୁଲା ସ୍ମୃତି ଟିକି ବିହଙ୍ଗ, ଇଚ୍ଛା ନଥାଏ ବି ଲକ୍ଷ୍ୟର ଆକାଶେ ଉଡ଼ୁଥାଏ ବହୁଦୂର। ଘର, ବାପା, ମା ଆଉ ପରିବାର, ଭାଇ ସାଙ୍ଗେ ମୋର ଛୋଟିଆ ସଂସାର। ମା ହାତ ରନ୍ଧା ଆଉ ବାପାଙ୍କର ଗାଳି, ଭାଇ ସଙ୍ଗେ ମାଡ଼ଗୋଳ, ଦାଦା ଖୁଡ଼ି ପାଖରେ ଅଳି। ସବୁ ଲାଗେ ଆଜି ସ୍ୱପ୍ନ ପରିଟି, ଛାଡ଼ି ଚାଲିଆସେ ଯେବେ ଅସଜଡ଼ା ସେଇ ବସ୍ତି ଘରଟି। ଛୋଟିଆ ମୋ ପରିବାରକୁ ଛାଡ଼ି ଆସି ବହୁତ ଦୂରକୁ, ଫେରିବାର ନାହିଁ ସମ୍ଭାବନା, କରିନାହିଁ ଜମା ପ୍ରୟାସ। ଅଭିଯୋଗ କଲେ କାଳେ ଲିଭିଯିବ ମୋର ଆଦର୍ଶ, ଅଭିଯୋଗ କଲେ କାଳେ ଲିଭିଯିବ ମୋର ଆଦର୍ଶ। ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟରେ ଜଣେଇବେ, କେଉଁମାନେ ଚାକିରି ପାଇଁ ହେଉ କିମ୍ବା ପାଠ ପଢ଼ିବା ହେଉ, ଯେଉଁଥିପାଇଁ ହେଉ ବାହାରେ ଭଡ଼ା ଘର ନେଇ ରହିଛନ୍ତି, ଏବଂ ଏଇ କଥା ନିଶ୍ଚିନ୍ତ ଭାବରେ ଜଣେଇବେ ଯେ ଆପଣମାନଙ୍କୁ ଆପଣମାନଙ୍କ ଘରର କଥା ମନେ ପଡ଼େ କି ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଭଡ଼ା ଘରକୁ ଯେତେ ସୁନ୍ଦର ଭାବରେ ସଜେଇଲେ ମଧ୍ୟ, ଭଡ଼ା ଘରଟି ଯେତେ ଦାମୀ ହୋଇଥିଲେ ମଧ୍ୟ, ଆମର ସେଇ ଅସଜଡ଼ା ବସ୍ତି ଘର ଆମମାନଙ୍କ ପାଇଁ ସ୍ୱର୍ଗ ଅଟେ। ଯେଉଁମାନେ ନିଜ ଘରକୁ ଭଲ ପାଆନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟରେ ମୋତେ ଜଣାଇବେ। ତେବେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।